ଜୟ ଜଗନ୍ନାଥ, ଶ୍ୱେତା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମିଠା ବରା। ଯାତ୍ରା ଓ ଗାଁ ମାନଙ୍କରେ ହୋଟେଲରେ ଦେଖିଥିବେ। ଚାଲନ୍ତୁ ଘରେ ବନେଇବା। ପ୍ରଥମେ ଗୋଟେ ଛୋଟ ଗ୍ଲାସରେ ବିରି ନେଇଛି। ବିରିକୁ ଭଲ ଭାବରେ ଧୋଇ ନେବା। ବିରିରେ ପାଣି ଦେଇ 5ରୁ 7 ଘଣ୍ଟା ଭିଜାଇ ନେବା। 5ରୁ 7 ଘଣ୍ଟା ପରେ ବିରିକୁ ଭଲ ଭାବରେ ପାଣିରୁ ଛାଣି ସଫା କରିନେବା। ବିରିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ପୁରା ଚିକ୍କଣ କରିବେନି, ଦେଖନ୍ତୁ, ଏହିପରି ରଖିବେ। ଏବେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଗୋଟିଏ ଡିରେକ୍ସନରେ ବିରିକୁ ଫେଣି ନେବା। ତାପରେ ସୁଜି 3ରୁ 4 ଚାମଚ ଦେଇଦେବା। ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। 20 ମିନିଟ୍ ରେଷ୍ଟ କରିବାକୁ ଦେବା ସୁଜି ଫୁଲିବା ପାଇଁ। ତାପରେ ପୁଣି 20 ମିନିଟ୍ ପରେ ସେହିପରି ଫେଣି ନେବା। ଆପଣଙ୍କୁ ଚେକ୍ କରି ଦେଖାଉଛି। ଗୋଟିଏ ବାଉଲରେ ପାଣି ନେବା। ବିରି ବଟାରୁ ଅଳ୍ପ ଦେବା। ଦେଖନ୍ତୁ, ବିରି ବଟାଟି ଉପରେ ଭାସିଲେ ଜାଣିବେ ବିରି ଭଲ ଭାବରେ ଫେଣି ହୋଇଛି ବୋଲି। ତାପରେ ତେଲ କରେଇରେ ଗରମ କରିବା। ତେଲ ଗରମ ହେଲା ପରେ ବରା ଛୋଟ ଛୋଟ କରି ପକାଇବା। ଛାଡ଼ି ଛାଡ଼ି ପକାଇବା, ନହେଲେ ଫୁଲିକି ବରା ଗୁଡ଼ିକ ଲାଗିଯିବ। ତାପରେ କିଛି ସମୟ ସେଟ୍ ହେଲା ପରେ ଲେଉଟାଇବା। ତାପରେ ଏପଟ ସେପଟ କରି ରୋଷ୍ଟ କରି ବରା ଛାଣିବା। ଏବେ ବରା ଗୁଡ଼ିକ ହୋଇଗଲାଣି। ଏବେ ତେଲରୁ ବାହାର କରିନେବା। ତାପରେ କରେଇରେ ଚିନି 1 କପ୍ ଦେବା। ପାଣି ମଧ୍ୟ 1 କପ୍ ଦେବା। ମିଶାଇବା। ଚିନିକୁ ଭଲ ଭାବରେ ମେଲ୍ଟ କରିବା। ତାପରେ ଗୁଜୁରାତି ଗୁଣ୍ଡକୁ ଦେବା। ଚିନି ଶିରାକୁ କୁକ୍ କରିବା ଗୋଟେ ତାର ହେଲା ପର୍ଯ୍ୟନ୍ତ। ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଲେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ଲାଇକ୍, ସେୟାର ତ ନିଶ୍ଚୟ କରିବେ। ଦେଖନ୍ତୁ, ଚେକ୍ କରି ନେଉଛି। ଏମିତି ହାତରେ ଚିନି ଶିରାକୁ ଆଙ୍ଗୁଠିରେ ନେଇ ଚେକ୍ କରିବା। ଅଠା ହୋଇକି ସିଧା ସୂତା ଭଳି ହେଲେ ଚିନି ଶିରା ପରଫେକ୍ଟ ହୋଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ବରାକୁ ଦେଇ ମିଶାଇବା ଭଲ ଭାବରେ। ଚିନି ଶିରା ବରାରେ ଲାଗି ଶୁଖିଲା ହେଲା ପର୍ଯ୍ୟନ୍ତ ମିଶାଇବା। ଦେଖନ୍ତୁ କିପରି ହୋଇଛି। ଚିନି ପାଗ ପୁରା ବରାରେ କୋଟ୍ ହେଲା ଭଳି ଲାଗିଛି ଆଉ ସ୍ପଞ୍ଜି ମଧ୍ୟ ହୋଇଛି। ଏହିପରି ଘରେ ବନାନ୍ତୁ। କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ।